ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା, SBI ରିକ୍ୱାୟାରମେଣ୍ଟ 2022। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭେକେଣ୍ଟ ରହୁଛି, ପୋଷ୍ଟର ନାଁ ରହୁଛି ସର୍କିଲ୍ ବେଷ୍ଟ ଅଫିସର ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି, ସର୍କିଲ୍ ବେଷ୍ଟ ଅଫିସର। ତ ଦେଖନ୍ତୁ ଯାହାର କି ନମ୍ବର ଅଫ୍ ପୋଷ୍ଟ ରହୁଛି 1422 ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ ୟାର PDF ଲିଙ୍କ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହିସବୁ ପୋଷ୍ଟକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାର କି ଅନଲାଇନ୍ ଲିଙ୍କ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ। ତାପରେ ଦେଖନ୍ତୁ ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ ଏହି ସର୍କିଲ୍ ବେଷ୍ଟ ଅଫିସର ପାଇଁ ଆପଣଙ୍କର ସାଲାରୀ ରହିବ, ଦେଖନ୍ତୁ ଯଦି ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଦରମା ରହିବ 36,000 ଟଙ୍କାରୁ 63,840 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତ ଦେଖନ୍ତୁ ଯେତେ ଗୁଡ଼ିଏ ପୋଷ୍ଟ ଅଛି ୟାର ଜବ୍ ଲୋକେସନ୍ ରହୁଛି ଅଲ୍ ଓଭର୍ ଇଣ୍ଡିଆରେ ତା'ର ଜବ୍ ଲୋକେସନ୍ ଅଛି। ତା'ପରେ ତା'ର ଆପ୍ଲାଏ ମୋଡ଼ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଏବଂ ଏଇ ଅଛି ତା'ର ଅଫିସିଆଲ୍ ୱେବସାଇଟ୍ SBI.co.in। ତା'ପରେ ଦେଖନ୍ତୁ ଆମେ ଦେଖିବା ଷ୍ଟେଟ୍ ୱାଇଜ୍ କେଉଁ ଷ୍ଟେଟ୍ରେ କେତୋଟି ଲେଖାଏଁ ତା'ର ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ଦେଖନ୍ତୁ ଅଛି ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ଅଛି 183 ପୋଷ୍ଟ। ତା'ପରେ ଦେଖନ୍ତୁ ଓଡ଼ିଶା, ଦେଖନ୍ତୁ ଓଡ଼ିଶା ପାଇଁ ଅଛି 175 ପୋଷ୍ଟ ଭ୍ୟାକେଣ୍ଟ ଅଛି। ତା'ପରେ ଦେଖନ୍ତୁ ଅଛି ତେଲେଙ୍ଗାନା ପାଇଁ ଅଛି 176, ରାଜସ୍ଥାନ ପାଇଁ ଅଛି 201, ୱେଷ୍ଟବେଙ୍ଗଲ, ସିକିମ୍ ଏବଂ ANN ଆଇଲାଣ୍ଡ ପାଇଁ ଅଛି 175। ତା'ପରେ ଦେଖନ୍ତୁ ଅଛି ମହାରାଷ୍ଟ୍ର ଏବଂ ଗୋଆ ପାଇଁ ଅଛି 212। ତା'ପରେ ରହୁଛି ଆପଣଙ୍କର ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏବଂ ତ୍ରିପୁରା ପାଇଁ ରହୁଛି 300 ପୋଷ୍ଟ ଭ୍ୟାକେଣ୍ଟ ଅଛି। ତା'ପରେ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, କେଉଁମାନେ ଏହିସବୁ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ ଯଦି ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ, ତ ତା'ହେଲେ ଆପଣ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା'ପରେ ଦେଖନ୍ତୁ ଏଜ୍ ଲିମିଟ୍, ଏସବୁ ପୋଷ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 30 ବର୍ଷରୁ ଅଧିକ ହୋଇନଥିବା ଦରକାର, ଏଜ୍ 21ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଦେଖନ୍ତୁ ଏଜ୍ ରିଲାକ୍ସେସନ୍ OBCଙ୍କ କ୍ଷେତ୍ରରେ 3 ବର୍ଷର ବୟସ ସୀମା କୋହଳ କରାଯିବ, SC ଏବଂ ST କ୍ଷେତ୍ରରେ 5 ବର୍ଷ, PWBD କ୍ଷେତ୍ରରେ 10 ବର୍ଷ ଏବଂ PWBD OBCଙ୍କ କ୍ଷେତ୍ରରେ 13 ବର୍ଷ ଏବଂ PWBD SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ କ୍ଷେତ୍ରରେ 15 ବର୍ଷର ବୟସ ସୀମା କୋହଳ କରାଯିବ। ତା'ପରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଦେଖନ୍ତୁ ଯେଉଁମାନେ ଜେନେରାଲ, EWS ଏବଂ OBC କାଟାଗୋରିର ପିଲାମାନଙ୍କୁ 750 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, SC ST ଏବଂ PWD କ୍ୟାଣ୍ଡିଡେଟ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଅନଲାଇନ୍ ଟେଷ୍ଟ, ତା'ପରେ ସ୍କ୍ରିନିଂ ଟେଷ୍ଟ, ଅନଲାଇନ୍ ଟେଷ୍ଟ, ସ୍କ୍ରିନିଂ ଟେଷ୍ଟ ଏବଂ ତା'ପରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତା'ପରେ ଦେଖନ୍ତୁ ହାଉ ଟୁ ଆପ୍ଲାଏ, ଦେଖନ୍ତୁ ଯେଉଁମାନେ ବି ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି SBI.co.inକୁ ଆପଣ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ ତା'ର ଅନଲାଇନ୍ ଷ୍ଟାର୍ଟ ହେବ 18/10/2022, ଆବେଦନର ଶେଷ ତାରିଖ ରହୁଛି 7/11/2022। ନଭେମ୍ବର ମାସର 7 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ, ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ 4/12/2022, ଡିସେମ୍ବର ମାସର 4 ତାରିଖ ଦିନ ତା'ର ଅନଲାଇନ୍ ଟେଷ୍ଟ ହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବିଫୋର୍ 7 ନଭେମ୍ବର ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଯେଉଁମାନେ ବି ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ଫାର୍ଷ୍ଟ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ